ଥିଲା ଦିନ ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ ଦିନେ ନ ଦେଖିଲେ ମୋତେ କାନ୍ଦୁଥିଲୁ ତୁ ମୋ ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ କେମିତି ଭୁଲିବି ସେ ଅଭୁଲା ଦିନ ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ ଦିନେ ନ ଦେଖିଲେ ମୋତେ କାନ୍ଦୁଥିଲୁ ତୁ ମୋ ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ ମୋ ଭଲ ପାଇବାରେ ଥିଲା କୋଉଠି ଉଣା ତୋ ହୃଦୟରେ ଭରିଗଲା ମୋ ପାଇଁ ଘୃଣା ତୁ ଆଉ କାହା ହାତ ଧରି ଚାଲିବୁ ବୋଲି ମୋ ମନକୁ ଭାବିଦେଲୁ ମାଟି ଖେଳନା ତୋ ପ୍ରେମରେ ଥିଲା ପ୍ରିୟା ଏତେ ଛଳନା ମୋ ଛାତି ଚିରି ମନ ନେଇ କରିଲୁ ଚୁନା ତୋ ହୃଦୟକୁ ମନ୍ଦିରଟେ ଭାବିଥିଲି ମୁଁ ଜାଣିଗଲି ତୁ ଗୋଟେ ହୃଦୟ ନମସ୍କାର ସକ ବନ୍ଧୁ, ଦିସ୍ ଇଜ୍ ହ୍ୟୁମାନ ସାଗର। ଆଜି ବହୁତ ହି ସୁନ୍ଦର ସ୍ୟାଡ୍ ସଙ୍ଗଟିଏ ଡବିଂ ହେଲା। ଭେରି ହାପି ଟୁ ବି ଅ ପାର୍ଟ ଅଫ୍ ଦ ସଙ୍ଗ। ହୃଦୟର ସହିତ ଧନ୍ୟବାଦ ଦେବି ଓଡ଼ିଆ ନ୍ୟୁଜ୍ 24 ପ୍ରଡକ୍ସନ୍ ହାଉସ୍କୁ, ଯାହାଙ୍କ ପାଇଁ ଗୀତ ପସିବଲ୍ ହେଇପାରିଛି। ମ୍ୟୁଜିକ୍ ଡିରେକ୍ଟର ମାନସ କୁମାର, ଲିରିସିଷ୍ଟ ସୁନୀଲ ମହାରଣା ଭାଇ। ବହୁତ ହି ସୁନ୍ଦର ଲେଖା, ବହୁତ ହି ସୁନ୍ଦର କମ୍ପୋଜିସନ୍ ହେଇଛି।
ଆଶା କରୁଛି ଏ ସ୍ୟାଡ଼ ସଙ୍ଗଟା ଆପଣଙ୍କୁ ବହୁତ ଭଲ ଲାଗିବ, ହୃଦୟକୁ ଛୁଇଁବ, ଆଉ ଆପଣମାନେ ବହୁତ ଭଲ ଭାବରେ ଏଇଟା ଦେଖିବେ, ଶୁଣିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଡେଫିନେଟଲି ଗୀତକୁ ଏନ୍ଜୟ କରିବେ। ନମସ୍କାର, ମୁଁ ଗୀତିକା ସୁନୀଲ ମହାରଣା। ଆଜି ଆମର ଏଠି ଗୋଟେ ସୁନ୍ଦର ସ୍ୟାଡ଼ ସଙ୍ଗର ଡବିଂ ଚାଲିଥିଲା, ଆପଣମାନେ ତ ଗୀତ ଦେଖିସାରିଲେଣି, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ମାନସ କୁମାର, ମୋର ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ, ଓ ଗାଇଛନ୍ତି ସାରା ଓଡ଼ିଶାର ଅତି ପରିଚିତ ସିଙ୍ଗର ହ୍ୟୁମାନ ସାଗର, ବହୁତ ଭଲ ଭାବରେ ଗାଇଛନ୍ତି। ମାନସ ଭାଇ ବି ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ମୁଁ ଚେଷ୍ଟା କରୁଛି ଭଲ ଲେଖିବା ପାଇଁ, ମୋର ତ ସବୁ ଗୀତ ପଛରେ ଗୋଟେ ସତ କାହାଣୀ ଥାଏ, ଏଇ ଗୀତ ପଛରେ ମଧ୍ୟ ଗୋଟେ ସେମିତି ଦୁଃଖଭରା ସତ କାହାଣୀ ଅଛି, ଯାହାକୁ ଆପଣ ବୁଝିପାରୁଥିବେ ଗୀତ ଶୁଣିଲା ପରେ। ଏଇ ଗୀତର କାହାଣୀ ସବୁ କାହାଣୀ ଠାରୁ ଟିକିଏ ନିଆରା, ଟିକିଏ ହୃଦୟସ୍ପର୍ଶୀ, ହୃଦୟ ଭଙ୍ଗା କାହାଣୀ। ଏଇ ଗୀତରେ ସେଇ ସବୁ ପ୍ରେମିକକୁ ଧୋକା ଦେଉଥିବା ପ୍ରେମିକାମାନଙ୍କର ନିର୍ଦ୍ଦୟର କଥା, ଆଉ ଧୋକା ପାଉଥିବା ପ୍ରେମିକର ହୃଦୟର କଥା ଅଛି, ଆପଣମାନେ ଶୁଣିଲା ପରେ ଜାଣିପାରୁଥିବେ। ମୋର ଆଶା, ମୋର ସବୁ ଗୀତକୁ ଆପଣମାନେ ଯେତିକି ଭଲପାଇବା, ସ୍ନେହ, ଆଶୀର୍ବାଦ, ଶ୍ରଦ୍ଧା ଦେଇଛନ୍ତି, ଏଇ ଗୀତକୁ ମଧ୍ୟ ସେତିକି ଭଲପାଇ ଦେବେ, କାହିଁକିନା ଯାହା କାହାଣୀକୁ ନେଇକି ମୁଁ ଗୀତଟା ଲେଖିଛି, ସେ କାହାଣୀ ଯେ କେତେ ମନଛୁଆଁ, ଆଖିରୁ ଲୁହ ଝରେଇ ଦେଇଥିଲା ମୋର, ତାପରେ ମୁଁ ଏଇ ଗୀତଟା ଲେଖିଥିଲି। ମୁଁ ଚେଷ୍ଟା କରିଛି ଭଲ ଲେଖିବା ପାଇଁ, ଆପଣମାନଙ୍କ ଉପରେ କଥା, ଆପଣମାନଙ୍କୁ କେତେ ଭଲ ଲାଗିବ। ଯଦି ଗୀତଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଏଇ ଗୀତକୁ ଦେଖିଲା ପରେ ଆପଣମାନେ ଓଡ଼ିଆ ନ୍ୟୁଜ୍ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୀତକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ଆମକୁ କିଛି ମିଠା ମିଠା କମେଣ୍ଟ ଦିଅନ୍ତୁ। ଧନ୍ୟବାଦ। ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଆଜି ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଗୋଟେ ସ୍ୟାଡ଼ ସଙ୍ଗ ରେକର୍ଡ଼ିଂ କରାଯାଉଥିଲା। ଏ ଗୀତକୁ ଲେଖିଛନ୍ତି ସୁନୀଲ ମହାରଣା। ସୁନୀଲ ମହାରଣା ତ ବହୁତ ବଢ଼ିଆ ଲେଖନ୍ତି ସ୍ୟାଡ଼ ସଙ୍ଗ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏ ଗୀତକୁ ଗାଇଛନ୍ତି ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର। ପ୍ରଡ଼କ୍ସନ୍ ଅଛି ଓଡ଼ିଆ ନ୍ୟୁଜ୍ 24, ଆଉ ଓଡ଼ିଆ ନ୍ୟୁଜ୍ 24 ବହୁତ ଆମକୁ ସହଯୋଗ କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ରାକେଶ ଭାଇଙ୍କୁ, ଯାହା ହଉ ଗୋଟେ ବହୁତ ବଢ଼ିଆ ଗୀତ କରିଲେ। ଆଶା କରୁଛି ଏ ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।